ନମସ୍କାର ସମସ୍ତଙ୍କୁ। ଆଜି ଆମେ ପହଞ୍ଚି ଯାଇଛେ ଆମର ତୃତୀୟ ସୋପାନ, ଯେଉଁଥିରେ କି ଆଜି ଆମେ ସଚ୍ଚିଦାନନ୍ଦ ରାଉତରାୟଙ୍କର ମାଙ୍କଡ଼ ଓ ଅନ୍ୟାନ୍ୟ ଗଳ୍ପର ଶ୍ରେଷ୍ଠ ଗଳ୍ପ, ଯେଉଁଥିରେ କି ମାଙ୍କଡ଼ ଗଳ୍ପ ନାମ ଅନୁସାରେ ତାଙ୍କର ଏଇ ଗଳ୍ପ ସଂକଳନଟିର ନାମ ହୋଇଛି ମାଙ୍କଡ଼ ଓ ଅନ୍ୟାନ୍ୟ ଗଳ୍ପ। ଆମେ ଆଜି ସେଇ ଗଳ୍ପଟିକୁ ଆଲୋଚନା କରିବାକୁ ଯାଉଛେ। ମାଙ୍କଡ଼ ଗଳ୍ପଟି ତାଙ୍କର ଅନ୍ୟ ଏକ ମନସ୍ତାତ୍ତ୍ୱିକ କ୍ଷୁଦ୍ର ଗଳ୍ପ, ଯେଉଁଥିରେ କି ଡେପୁଟି କଲେକ୍ଟର ପଦ୍ମଚରଣ ବାବୁ ଅବସର ନେବା ପରେ ଗ୍ରାମକୁ ଆସିଥିଲେ ତାଙ୍କର ଜମିକୁ ବିକ୍ରି କରିବାକୁ, ଟଙ୍କା ନେଇ ଭୁବନେଶ୍ୱରରେ ଘର କରି ରହିବେ ବୋଲି। ଅମିନ ଆସିବା ବିଳମ୍ବ ହେତୁ ସେ ଗଛ ମୂଳେ ଟିକିଏ ଶୋଇପଡ଼ିଥିଲେ। ହଠାତ୍ ତାଙ୍କର ଅବଚେତନ ମନ ଭିତରେ ଉଙ୍କି ମାରିଲା ଗୋଟିଏ ମାଙ୍କଡ଼ର ସ୍ମୃତି। ସେ ଦେଖିଲେ ଯେପରି ଗୋଟାଏ ମାଙ୍କଡ଼ ଏ ଡାଳରୁ ସେ ଡାଳକୁ ଡେଉଁଛି। ଅମିନ ଆସିଲା ପରେ ଜମି ମପା ହେଲା। ଚାରିଟା ଗାତ ଜମିରେ ଖୋଳି ଖୁଣ୍ଟ ପୋତିବା ପାଇଁ ନିର୍ଦ୍ଦେଶ ଦେଲେ ଅମିନ। ଚତୁର୍ଥ ଗାତ ଖୋଳା ହେଉଥିବା ବେଳେ ସେଥିରେ ବାହାରିଲା ଗୋଟାଏ ମାଙ୍କଡ଼ର କଙ୍କାଳ। ପଦ୍ମଚରଣ ବାବୁଙ୍କର ଦୀର୍ଘ ଦିନ ତଳର ସ୍ମୃତି ଜାଗ୍ରତ ହୋଇଉଠିଲା। ଏକଦା ସେ ଦୁଇଟି ମାଙ୍କଡ଼ ମଧ୍ୟରୁ ଗୋଟିକୁ ମାରି ଏଠାରେ ପୋତି ଦେଇଥିଲେ। ଏତେଦିନ ପରେ ସେହି ସ୍ମୃତି ପୁଣି ଚେଇଁ ଉଠିଲା। ମିଥୁନରତ ମାଙ୍କଡ଼ ମଧ୍ୟରୁ ଗୋଟିକୁ ମାରି ସେଠାରେ ପୋତି ଦେଇଥିଲେ। ପୁନଶ୍ଚ ମାଙ୍କଡ଼ର କଙ୍କାଳ ମଧ୍ୟ ଦେଇ ମଣିଷର ପୂର୍ବପୁରୁଷ ସ୍ମୃତି ଜାଗ୍ରତ ହୋଇଉଠିଛି। ଆପଣାର ବୁନିଆଦୀ ମଞ୍ଚ ବ୍ୟଞ୍ଜିତ ହୋଇଉଠିଛି। ସେହି ବୁନିଆଦୀର ପ୍ରତୀକ ଜମିକୁ ବିକ୍ରୟ ନ କରିବାକୁ ପଦ୍ମଚରଣ ବାବୁ ସ୍ଥିର କଲେ। ଜମି ଆଉ ବିକ୍ରୟ ନ କରି ସେ କଟକ ଚାଲିଗଲେ। ଏଥିମଧ୍ୟରେ ଗଳ୍ପର ପରିସମାପ୍ତି ଘଟିଛି। ମାଙ୍କଡ଼ ଓ ଅନ୍ୟାନ୍ୟ ଗଳ୍ପଟି ରାଉତରାୟଙ୍କର ବହୁରଞ୍ଜିତ ଏବଂ ବହୁ ଚର୍ଚ୍ଚିତ ଗଳ୍ପ ସଂକଳନ ମଧ୍ୟରୁ ଗୋଟିଏ। ସେଥିରେ ସ୍ଥାନ ପାଇଥିବା ଅନ୍ୟ ଗଳ୍ପ ଗୁଡ଼ିକ ହେଉଛି ପଇସାଟିଏ, ଗୋଧି, ପଣ୍ଡିତଙ୍କ ମୃତ୍ୟୁ, ସୂର୍ଯ୍ୟଙ୍କ ସପ୍ତାର୍ଶ୍ୱ, ନିଃସଙ୍ଗ ପ୍ରତିମା, ଦିନ ପରେ ରାତି ନା ଯାହା ଦିନ ନୁହେଁ, ରଙ୍ଗଲତା, ଜଙ୍ଗଲ, ଜାଗିରି, ସମାଧି, ଭିନ୍ନ ଲୋକ।